କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଲୁଚି ରହିଛି ପ୍ରକୃତିର ଅନେକ ବିସ୍ମୟ। ପ୍ରାକୃତିକ ସୌନ୍ଦର୍ଯ୍ୟର ଘେରା ଏହି ବ୍ଲକରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ, ଯାହା ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି। ଏସବୁ ପ୍ରକୃତିର ବିମୋହିତ ସମ୍ଭାର ଥୁଆମୂଳ ରାମପୁର ପାଡ଼େପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରପଦର ଗ୍ରାମ ଭୂତଗୁଡାର ସିନ୍ଦେର ଜଳପ୍ରପାତ ଆଜି ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ଏହି ଜଳପ୍ରପାତକୁ ଦେଖିବା ପାଇଁ ବିପଦସଙ୍କୁଳ ଜଙ୍ଗଲର ସଂକୀର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଥୁଆମୂଳ ରାମପୁରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଭୂତଗୁଡା ଗାଁକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଏହି ପ୍ରାକୃତିକ ମନୋରମ ଜଳପ୍ରପାତ ଲୋକଲୋଚନକୁ ଆସିପାରି ନାହିଁ। କଳାହାଣ୍ଡି ଓ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ସୀମାରେ ଥିବା ଏହି ଜଳପ୍ରପାତକୁ ଆଖପାଖ ଲୋକେ ଏଠାକୁ ଆସି ଏହି ସ୍ଥାନରେ ବଣଭୋଜି କରିବା ସହିତ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ସରକାର ଯଦି ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇ ଏହାର ବିକାଶ ଉପରେ ଗୁରୁତ୍ୱ ଦେଲେ ପର୍ଯ୍ୟଟକଙ୍କ ସୁଅ ଛୁଟିବା ସହ ଏହି ଦୁର୍ଗମ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଥୁଆମୂଳ ରାମପୁରରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।